କୌଣସି ସଭା ସମିତି ହେଉ କିମ୍ବା ସ୍କୁଲ କଲେଜରେ କିମ୍ବା ଅଫିସରେ କିଛି କାର୍ଯ୍ୟକ୍ରମରେ ଆମେ ତାଳି ମାରିଥାଉ। ହେଲେ ବେଶୀରୁ ବେଶୀ 3-4 ଥର ତାଳି ମାରି ଆମେ ବସି ପଡ଼ୁ, କିନ୍ତୁ ଏହି ତାଳି ମାରି ଜଣେ ବ୍ୟକ୍ତି ଗିନିଜ୍ ବୁକ୍ରେ ବିଶ୍ୱ ରେକର୍ଡ କରିଛନ୍ତି। ଆମେରିକାର ଏଲି ବିଶପ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଏହି ବ୍ୟକ୍ତି ଜଣକ ମାତ୍ର ଗୋଟିଏ ମିନିଟ୍ରେ 1103 ଥର ତାଳି ମାରି ରେକର୍ଡ କରିଛନ୍ତି। ଆମେରିକାରେ ନାସଭିଲେରେ ସେ ରୁହନ୍ତି। ଗିନିଜ୍ ବିଶ୍ୱ ରେକର୍ଡସର ଔପଚାରିକ ଇନଷ୍ଟା ଆକାଉଣ୍ଟରେ ତାଙ୍କ ତାଳି ମାରିବାର ଏକ ଭିଡ଼ିଓ ସେୟାର କରାଯାଇଛି। ଏଥିରେ ତାଙ୍କ ଦ୍ରୁତତମ ତାଳିର ଝଲକ ରହିଛି। 2014 ମସିହାରେ ଏଲି 1 ମିନିଟ୍ରେ 1020 ଥର ତାଳି ମାରି ବିଶ୍ୱ ରେକର୍ଡ କରିଥିଲେ। 2018 ମସିହାରେ ଫ୍ଲୋରିଡାରେ 7 ୱେଟ୍ ନାମକ ଜଣେ 9 ବର୍ଷୀୟ ବାଳକ ଏଲିଙ୍କ ରେକର୍ଡ ଭଙ୍ଗ କଲେ। ଏଲିଙ୍କ ତାଳି ମାରିବାର କୌଶଳକୁ ଅଧ୍ୟୟନ କରି 7 1 ମିନିଟ୍ରେ 1080 ଥର ତାଳି ମାରିଥିଲେ। ଏହାପରେ ଏଲି 1 ମିନିଟ୍ରେ 1103 ଥର ତାଳି ମାରି ପୁଣି 7ଙ୍କର ଏବଂ ନିଜର ରେକର୍ଡ ଭାଙ୍ଗିଛନ୍ତି। ଗିନିଜ୍ ଟିମ୍ ତାଙ୍କ ପ୍ରୟାସର ପୁନଃ ସମୀକ୍ଷା କରିବା ପରେ ଶେଷରେ ତାଙ୍କୁ ବିଶ୍ୱ ରେକର୍ଡରେ ସ୍ଥାନ ଦେଇଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।